ଯିବା ସୁରେଇ ଅର୍ଥ କମିଶନ ଆସୁଛନ୍ତି, ଏଠି ଡବଲ ଇଞ୍ଜିନ୍ ସରକାର। ଆମର ରାଜ୍ୟ ଋଣ ଭାରରେ ବଢ଼ି ରହିଛି, ସ୍ୱତନ୍ତ୍ର ରାଜ୍ୟ ପାଇଁ ଅର୍ଥ ଅନୁଦାନ ଆସୁନି। ଆପଣ କ'ଣ ଦାବି କରିବେ? ଏ ରାଜ୍ୟରେ କ'ଣ ଦାବି କରିବେ? ଆମେ ସାକ୍ଷାତ କରି ଦାବି କରିବୁ ବୋଲି ବସିଛୁ। ବାରମ୍ବାର ପ୍ରଧାନମନ୍ତ୍ରୀ ଦୃଷ୍ଟି ଆକର୍ଷଣ କଲୁ। ଛତିଶଗଡ଼ ମହାନଦୀ ପାଣି ବନ୍ଧ ପକାଇ ରଖିଦେଲା, ଆମ ନଦୀ ଗୁଡ଼ାକ ଶୁଖିଲା। 80 ଭାଗ ଚାଷୀ ଆମେ ନିର୍ଭର କରୁ ଚାଷ ଉପରେ। ଆମର ଦୟା ଶୁଖିଲା, ଗଙ୍ଗୁଆ ଶୁଖିଲା, ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା। ବଡ଼ ଭୟଙ୍କର ପରିସ୍ଥିତି। ପନିପରିବା ହେଇପାରୁନି, ଖରାଦିନିଆ ଧାନ ହେଇପାରୁନି। ତେଣୁ ତଳେ ବାରମ୍ବାର ଦାବି କରିଛୁ। ଚାରିଥର ତୁମେ ଆଇଲ ପ୍ରାଇମ୍ ମିନିଷ୍ଟର, ବିହାରକୁ ସାହାଯ୍ୟ କଲ, ସ୍ପେଶାଲକୁ ଦେଲ, ଆନ୍ଧ୍ରକୁ ଦେଲ, ଦିଲ୍ଲୀକି ଦେଇଛ, ଫେରେ ବଜେଟରେ ଦେଇଛ ବିହାରକୁ। ଓଡ଼ିଶା କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା। ଆମେ ଦେଖା କରି କହିବୁ, ମହାନଦୀ ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟେ ବନ୍ଧ ପକାଇ ଦିଅ, 80 ଭାଗ ଚାଷୀ ଓଡ଼ିଶାର ଆମେ ବଞ୍ଚିଯିବୁ। ନମ୍ବର ୱାନ୍। ଦ୍ୱିତୀୟ, ଏ ବେକାର ସମସ୍ୟା ହୁ ହେଇ ବଢ଼ୁଛି ଓଡ଼ିଶାରେ। ଏ ବେକାରିଆମାନଙ୍କ ପାଇଁ କିଛି ବ୍ୟବସ୍ଥା କର। କିଛି ନହେଲେ ବେକାର ପେନସନ୍ ଗୋଟା ଦିଅ, ସେମାନେ ଜବ୍ ପାଇଲା ପର୍ଯ୍ୟନ୍ତ ବଞ୍ଚନ୍ତୁ। ତାଙ୍କ ବାପା ମା' ମାନେ ଏତେ କଷ୍ଟରେ ପାଠ ପଢ଼େଇଲେ। ଫେରେ ନଳିତା ପୂଜା, ବୋଝ ଉପରେ ନଳିତା ବିଡ଼ା, ଲଜ୍ଜା। ତାଙ୍କୁ କିଛି ସାହାଯ୍ୟ କର। ତୃତୀୟ, ଏ ଗାଁ ଗହଳି ଯେଉଁ ଅବସ୍ଥାରେ ଅଛି, ଚାରିଆଡ଼େ ଦେଖିବେ ପିଇବା ପାଣି ଟିକେ ମିଳୁନି, ଇଲେକ୍ଟ୍ରିକ୍ କଟାପ, ଅନ୍ଧକାର ଭିତରେ ଗାଁ ଗୁଡ଼ା ରହିଛି। ଆଦିବାସୀ ପଡ଼ା, ହରିଜନ ପଡ଼ା, ସବର୍ଣ୍ଣ ପଡ଼ା। ତେଣୁ ଟିକେ ପିଇବା ପାଣି ପାଇଁ ଏବଂ ଇଲେକ୍ଟ୍ରିଫିକେସନ୍ ପାଇଁ ସ୍ପେଶାଲ ବଜେଟରେ କିଛି ଟଙ୍କା ଦିଅ। ଏବଂ ଲାଷ୍ଟ, ଏ ଯେଉଁ ଗରିବ ଲୋକଙ୍କର ଘର ନାହିଁ, ଖଣ୍ଡିଆ ଘରେ ପଡ଼ିଛନ୍ତି, ପଲିଥିନ୍ ବାନ୍ଧି ପଡ଼ିଛନ୍ତି, କୁଟା ବାନ୍ଧିକି ପଡ଼ିଛନ୍ତି, ତାଙ୍କୁ ପ୍ରାଇମ୍ ମିନିଷ୍ଟର ଯୋଜନାରେ ଘର କରିବା ପାଇଁ ସ୍ପେଶାଲ ମନିର ବ୍ୟବସ୍ଥା କରିବା ପାଇଁ ଆମେ ନିବେଦନ କରିବୁ। ଦେଖା କରିକି, ସାକ୍ଷାତ କରି ଆଲୋଚନା କରିବୁ। ଆଉ ଗୋଟେ କଥା ହେଉଛି, ଛାତ୍ର କଂଗ୍ରେସ କଳା ପତାକା ଦେଖେଇଲା ବୋଲି ପିଲା ଗୁଡ଼ା ଆରେଷ୍ଟ ହେଇକି ଏଗୁଡ଼ା ଅତି ଅନ୍ୟାୟ କରାଯାଇଛି। ସେ କ'ଣ ଅନ୍ୟାୟ କଲେ? ଏଗୁଡ଼ା ଦେଶଦ୍ରୋହୀ। ଆର୍ଏସ୍ଏସ୍ ଯେତେବେଳେ ମହାତ୍ମା ଗାନ୍ଧୀ ଡାକିଲେ ଭାରତ ଛାଡ଼ ଆନ୍ଦୋଳନ, ଏଗୁଡ଼ାକ ବ୍ରିଟିଶ କଥା ଯୋଗାଉଥିଲେ, ତଥ୍ୟ ଯୋଗାଉଥିଲେ, ସହଯୋଗ କରିନଥିଲେ। ସେମାନଙ୍କୁ ଦେଖେଇ ଦେବାଟା କ'ଣ ପାପ ହେଇଛି? ଏ ଛାତ୍ର କଂଗ୍ରେସ ଧନ୍ୟବାଦ। ତାଙ୍କୁ ଜେଲ୍ ଡାଇରେକ୍ଟ ପଠେଇ ଦେବାଟା ଅନ୍ୟାୟ ହେଇଛି ଏକଦମ। ଆମେ ଜେଲ୍ରେ ଦେଖା କରି ତାଙ୍କୁ ସାନ୍ତ୍ୱନା ଦେଇ ଆଇଛୁ। ଆଜି କଂଗ୍ରେସ ବାଲା ଆନ୍ଦୋଳନ କରୁଛନ୍ତି, ଅଭିନନ୍ଦନ। ଏବଂ ମୁଁ ଡିମାଣ୍ଡ କରୁଛି, ହେ ଜୁଡ଼ିସିଆଲ ମହୋଦୟ, ବିଚାର କରି ନିରୀହ ଛାତ୍ରଛାତ୍ରୀ ଗୁଡ଼ାକ ଜେଲ୍ରେ ସଢ଼ୁଛନ୍ତି, ତାକୁ ରିଲିଜ୍ କରିବା ପାଇଁ ନିବେଦନ କରିବୁ ଆମେ।